କଟକରେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର, ବିଭିନ୍ନ ମନ୍ଦିରରୁ ସିରିଜ ଲୁଟ, ଦେବାଦେବୀଙ୍କ ଅଳଙ୍କାର ଲୁଟୁଛନ୍ତି ଲୁଟେରା। ରବିବାର ବିଳମ୍ବିତ ରାତି ମଧୁପାଟଣା ଥାନାରୁ ମାତ୍ର 300 ରୁ 500 ମିଟର ଦୂର ଦରଖାପାଟଣା ମଣ୍ଡପ ମଧ୍ୟରେ ପୂଜା ପାଉଥିବା ମାଙ୍କ ବହୁ ମୂଲ୍ୟବାନ ସୁନା ରୂପା ଅଳଙ୍କାର ଲୁଟି ନେଲେ ଲୁଟେରା। ମାଙ୍କ ଚାନ୍ଦି ମୁକୁଟ, ମଙ୍ଗଳସୂତ୍ର, ସୁନା ଆଖି, ସୁନା ମୁକୁଟ ସହ ଦାନ ବାକ୍ସରେ ଥିବା ଟଙ୍କା ଚୋରି କରି ନେଇଥିଲେ। ସକାଳେ ପୂଜକ ମନ୍ଦିର ଖୋଲି ଚୋରି ହୋଇଥିବାରେ ଜାଣିବାକୁ ପାଇଥିଲେ। ମଣ୍ଡପ ନିକଟରେ ଲାଗିଥିବା ସିସିଟିଭିରୁ ଦୁଇଜଣ ସନ୍ଦିଗ୍ଧ ରାତି ଅଧରେ ମନ୍ଦିର ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗତ 20 ତାରିଖରେ ସମାନ ଢଙ୍ଗରେ ମଧୁପାଟଣା ଥାନା ସମ୍ରାଟ ସିନେମା ନିକଟ ସିଦ୍ଧିଦାତ୍ରୀ ମନ୍ଦିର ଓ ଦୋକାନ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତାଲା ଭଙ୍ଗା ହେଇଛି, ମୁଁ ଦେଖିଦେଇକରି ମୁଁ କହିଲି ତାଲା କ'ଣ ଭଙ୍ଗା ହେଇଛି। ସେଠୁ ଭିତରକୁ ଯାଇ ଦେଖିଲା ବେଳକୁ ମାଆଙ୍କର ଦାନ ପେଟି ପୁରା ତଡ଼ା ହେଇଛି, ତାଡ଼ିକିରି ସବୁ ପଇସା ନେଇ ଯାଇଛନ୍ତି। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ମାଆଙ୍କର ମାଆଙ୍କୁ ଚାହିଁଦେଲା ବେଳକୁ ମାଆଙ୍କ ଠେଇଁ ଆଉ ସୁନା ଜିନିଷ କିଛି ନାହିଁ। ପେଟି ଭିତରେ ଯାହା ପଇସା ପତ୍ର ଥିଲା ସବୁ ସେମାନେ ନେଇଯାଇଛନ୍ତି। ଶନିବାର ଦିନ ରାତି 2ଟା ବେଳେ ମନ୍ଦିରରୁ ଚୋରି ହେଇଛି ସବୁ ଗହଣା, ଘଣ୍ଟ, ମାଆଙ୍କ ଅଳଙ୍କାର, ରାଧାକୃଷ୍ଣଙ୍କ ମୁକୁଟ, ବଇଁଚି ଆଉ ଘଣ୍ଟ, ଝାଞ୍ଜ ସବୁ ଚୋରି କରି ନେଇଯାଇଛନ୍ତି ତାଲା ଭାଙ୍ଗିକି। ଲେଖା ହେଇଥିଲା, ସେମାନେ ବି ଆସିକି 2 ଥର 3 ଥର ପଚାରିଛନ୍ତି, କିନ୍ତୁ ଆଉ ତାପରେ କିଛି ସମସ୍ତ ଜିନିଷ ତ ଯାଇଛି। ଆପଣଙ୍କର ମୁକୁଟ, ମାଆଙ୍କର ପିନ୍ଧିବା ଜିନିଷଟା ଯାହା ଆଉ ଯାହା ଆମର ଷ୍ଟକ୍ ବି ଥିଲା, ଯେଉଁଟାକି ମାଆ ତାଙ୍କର ଜନ୍ମବାର୍ଷିକୀରେ ପିନ୍ଧନ୍ତି, ଆମେ ସେଇଟା ରଖିଦେଉ। ଆଉ ରେଗୁଲାରାଇଜ୍ ଯେଉଁଗୁଡ଼ା ମାଆଙ୍କର ଥିଲା କୌଣସି ଜିନିଷ ନାହିଁ। ଆମର ସିନ୍ଥି ଥିଲା ସୁନାର, ଆଖି ପତାଟା ଥିଲା, ଓଠଟା ଥିଲା ଆଉ ମୁକୁଟ 2ଟା ଥିଲା। ଆମର ପ୍ରଶାସନ ଟିକେ ଆକ୍ଟିଭ୍ ରହିଲେ ଆମେ ଭାବୁଛୁ କିଛି ଯଦି ସୁଧୁରି ଯାଆନ୍ତା ଭାବୁଛୁ, ପ୍ରଶାସନ ଉପରେ ଆମେ କ'ଣ କହିବା। ଆମେ ତ 12ଟା ପର୍ଯ୍ୟନ୍ତ ଏଇଠି ହୋଟେଲ, ନିୟରେଷ୍ଟ ହୋଟେଲ ଆମର 12ଟା ବେଳେ ବନ୍ଦ। ଇଏ କେସ୍ଟା କେତେବେଳେ ହେଇଛି ଏକ୍ସପର୍ଟ ଆମେ କିଛି କରିପାରୁନୁ। ସିରିଜ ଚୋରିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। 10 ଦିନ ମଧ୍ୟରେ ଗୋଟିଏ ଥାନା ଅଞ୍ଚଳରେ 2-2ଟି ସ୍ଥାନରୁ ଚୋରି ହୋଇଛି, ଯାହା ପୋଲିସର ପାରିବା ପଡ଼ିଆ ଉପରେ ଉଠାଇଛି ପ୍ରଶ୍ନବାଚୀ। ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂକୁ ନେଇ ବି ଉଠିଛି ପ୍ରଶ୍ନ। 2 ଜଣ ଲୋକ ରାତି 1:27ରେ ସେମାନେ ଏଣ୍ଟ୍ରି କରିଛନ୍ତି, ଗୋଟେ ଚୌବନେ ବାହାରିକି ଆସିଛନ୍ତି, ଗୋଟେ ଆମେ ଯାହା ଦେଖୁଛୁ ସିସିଟିଭି ଫୁଟେଜ୍ରେ ସେମାନେ 2 ଜଣ ଲୋକ ଅଛନ୍ତି ଆମର। ସେମାନେ ଡ୍ରେସ୍ ଏବଂ ଲୁଙ୍ଗି ପିନ୍ଧିଛନ୍ତି ଆଉ ଗୋଟେ ବ୍ୟାଗ୍, ଯେଉଁ ଥଳି କହନ୍ତି କିମ୍ବା ବ୍ୟାଗ୍ ଯେଉଁଟା ଆମର ରହେ, ଗୋଟେ ବ୍ୟାଗ୍ରେ ସେମାନେ ଜିନିଷ ନେଇକି ଆସୁଛନ୍ତି। ତ ଆମେ ଆମ ଟିମ୍ ଲାଗିଛନ୍ତି, ସ୍ପେଶାଲ୍ ସ୍କ୍ୱାଡ୍ର ମଧ୍ୟ ସହାୟତା ନିଆଯାଇଛି ଆଉ ଅନ୍ୟ ଅନ୍ୟ ଜାଗାରେ ଯେମିତିକି ଆମେ ଯେଉଁ ଯାହା ତାଙ୍କର ଆଇଡ଼େଣ୍ଟିଟି ଦେଖିଲୁ, ମ୍ୟାଚ୍ କଲୁ କିଛି ଦିନ ତଳେ ଅନ୍ୟ ଜାଗାରେ, ଯେଉଁଟାକି କିଛି ମାସ ତଳେ ବାଲିଅନ୍ତା, ଭଦ୍ରକ ଏବଂ କିଛି କିଛି ଜାଗା, ଯେଉଁ ଯେଉଁ ଜାଗାରେ ମନ୍ଦିର ଚୋରି ଘଟଣାମାନ ହେଇଛି ଏବଂ ସେଇଠିକାର ଅପରାଧୀମାନଙ୍କର ତାଲିକା ସହିତ ମ୍ୟାଚ୍ କରୁଛୁ। ତାଙ୍କର ଯେଉଁ ଗେଟ୍ଅପ୍ ଅଛି, ଯାହା ପୋଷ୍ଟର ଅଛି, ତା ସହିତ ମ୍ୟାଚ୍ କରିକି ଆମେ ତଦନ୍ତ ଚଳେଇଛୁ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।